ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଠୁ ନିରୋଲ ଆର୍ ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲିପାଲି ଜଗବନ୍ଧୁ ଦାସ ମହିଳା ମହାବିଦ୍ୟାଳୟ ଡିଗ୍ରୀ କଲେଜର ଛାତ୍ରୀମାନେ ପରୀକ୍ଷାରେ ସଫଳତାର ପହଞ୍ଚେ ଚଢ଼ିଥିବାର ଲାଗି କଲେଜ ତରଫୁ ପାଗା ଦିଆଯାଇଛି। ପରୀକ୍ଷାର ବିଶ୍ୱବିଦ୍ୟାଳୟ ସ୍ତରରେ ଶିଘେଥିବାର 10 ଜଣ ଭିତରୁ 5 ଜଣ ହେଉଛନ୍ କଦଲିପାଲି କଲେଜର ଛାତ୍ରୀମାନେ। ସେମାନେ ହେଲେ ଶୀତଲ ମେହେର, ଅଞ୍ଜୁ ବେହେରା, ଭାଗ୍ୟସିନୀ ପଟେଲ, ଦିଲେଶ୍ୱର ସେଠ, ପ୍ରିୟଙ୍କା ବେହେରା। 8.77 ରୁ 8.57 ଭିତରେ ଭିନ୍ ଭିନ୍ ବିଭାଗନ ରଖିକରି ଇତିହାସ ସୃଷ୍ଟି କରିଥିବାର ଲାଗି ବରପାଲି ବାହିର ଲାଗି ସେମାନେ ଗର୍ବ ଆରୁ ଗୌରବ ଆଣିଦେଇଛନ୍ ବୋଲି ଲୋକେ କହୁଛନ୍। ପାଗାସଭାକେ ପ୍ରିନ୍ସିପାଲ ଶ୍ରୀମତୀ ପଦ୍ମିନୀ ଦାସ ସଞ୍ଚାଳନ କରିଥିବାର ବେଲ୍କେ କଲେଜର ଜୀବନଦାତା ଅନ୍ତର୍ଯ୍ୟାମୀ ପଣ୍ଡା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଛାତ୍ରୀମାନଙ୍କୁ ଆଶୀର୍ବାଦ ଦେବାର ସାଙ୍ଗେ କଲେଜ ବନାବାରଟା ସାଫୁଲ ହେଲା ବୋଲି ସେ ନିଜେ କହିଛନ୍। ଇଥୁ ସୁନୀଲ କୁମାର ନନ୍ଦ, ଅଙ୍କିତା ବାବୁ, ନୀଲିମା ନାୟକ ଆଦି ଲେକ୍ଚର ଆର୍ ଲେକ୍ଚରେନ୍ ଆରୁ ସବୁ କର୍ମଚାରୀମାନେ ସହଯୋଗ କରିଛନ୍। ସେସେ ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ସମକୁ ଧନ ଧନ ଜଣାଇଛନ୍। ଆଜି ଯେଉଁ ଆପଣ 5 ଜଣ ଝିଅଙ୍କୁ ସମ୍ବର୍ଦ୍ଧନା ଦେଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? କେଉଁଥିପାଇଁ ଆପଣ ଏଇ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ କରିଛନ୍ତି? ପ୍ରକୃତରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଆମର ଷଷ୍ଠ ପର୍ଯ୍ୟାୟ ପରୀକ୍ଷା ହୋଇଥିଲା ଏବଂ ସେ ଟପ୍ 10 ଭିତରେ ଆମର 5 ଜଣ ଝିଅ ଆସିଛନ୍ତି। ଓଡ଼ିଆ ବିଭାଗରେ 2 ଜଣ ଆମର ଅଞ୍ଜୁ ବେହେରା ଏବଂ ଶୀତଲ ମେହେର, ଏବଂ ଆମର ହିନ୍ଦୀ ବିଭାଗରେ 2 ଜଣ ଆସିଛନ୍ତି ଆମର ଟପ୍ 10ରେ ଆମର ପ୍ରିୟଙ୍କା ବେହେରା, ଦିଲେଶ୍ୱରୀ ସେଠ, ଏବଂ ଆମର ହିଷ୍ଟ୍ରି ବିଭାଗରେ ଆସିଛନ୍ତି ଯାଜ୍ଞସେନୀ ପଟେଲ ଦ୍ୱିତୀୟ ଶ୍ରେଣୀରେ। 10 ଜଣଙ୍କ ମଧ୍ୟରୁ ସେମାନେ ଯେହେତୁ ସଫଳତା ଲାଭ କରିଥିଲେ, 10 ଜଣଙ୍କ ମଧ୍ୟରୁ ଟପ୍ 10ରୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମର୍ଥନା ଦେବା ପାଇଁ ଏ ଉତ୍ସବର ଆୟୋଜନ କରିଥିଲୁ, ଛୋଟିଆ ଉତ୍ସବଟେ। ଧନ୍ୟବାଦ। ଆପଣଙ୍କର ମହାବିଦ୍ୟାଳୟରୁ ଯେତେବେଳେ 5 ଜଣ ସେଇ ରେଞ୍ଜରେ ରଖିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ସାର୍, ଗତ ବର୍ଷ ଆମର କଲେଜରୁ 5 ଜଣ ଆସିଥିଲେ ଟପ୍ 10ରେ। ଯେହେତୁ 2017ରେ ଆମର କଲେଜଟା ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଏତେ ଜଲ୍ଦି ଆମର ରେଙ୍କରେ ଆସିବେ ସେଟା ତ ଆମେ ବିଶ୍ୱାସ ରଖିଥିଲୁ, କାହିଁକିନା ଆମ ଝିଅମାନଙ୍କର କଠିନ ପରିଶ୍ରମ, ତାଙ୍କର ଅଧ୍ୟବସାୟ ଏବଂ ତାଙ୍କର ପରିଶ୍ରମ ବଳରେ ହିଁ ଏକତ୍ରିତ ଲାଭ କରିଛନ୍ତି। ଏବଂ ପ୍ରକୃତରେ ଗୋଟିଏ ଝିଅମାନେ କିଭଳି ଭାବରେ ଆଗକୁ ଯାଉଛନ୍ତି ସେଟା ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଆମର ଏଇଟା ଗ୍ରାମୀଣ ଅଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ କଲେଜଟା ପ୍ରତିଷ୍ଠା ହୋଇକରି ଆମର ଝିଅମାନେ ଏତେ ଶୀର୍ଷସ୍ଥାନକୁ ଯାଇଛନ୍ତି, ସେଥିପାଇଁ ତ ଯାହା ଖୁସି ଅନୁଭବ କରୁଛି ତାହା ତ କହି ହେବ ନାହିଁ ସାର୍। ଆପଣ କେତେ ଖୁସି? ବହୁତ ଖୁସି ସାର୍, କାହିଁକିନା ଝିଅ ସମସ୍ତେ କହନ୍ତି ଯେ ସଫଳତା ପଛରେ, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏବେ ମୁଁ କହିବି ଗୋଟିଏ ନାରୀର ସଫଳତା ପଛରେ ଗୋଟେ ନାରୀର ନିଶ୍ଚିତ ଭାବରେ ସ୍ଥାନ ରହିଛି। କାହିଁକିନା ଆମ ମହିଳା ମହାବିଦ୍ୟାଳୟ ଏତେ ମାତ୍ରାରେ ଉନ୍ନତିର ଚରମ ସୀମାକୁ ଗତି କରିଛି, ସେଥିପାଇଁ ନାରୀମାନେ ଯେ ସର୍ବାଗ୍ରେ ରହିଛନ୍ତି ଏହାଠାରେ କୌଣସି ଦ୍ୱିମତ ନାହିଁ, ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ ତ? ମୋ ନାଁ ହେଉଛି ଅନ୍ତର୍ଜାମୀ ପଣ୍ଡା, ଫଣ୍ଡିଂ ଫାଦର ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ କଦଲିପାଲି। ଯେତେବେଳେ ଆଜି ଆପଣଙ୍କର ମହାବିଦ୍ୟାଳୟରୁ 5 ଜଣ ଛାତ୍ରୀ ଯାଇକି ୟୁନିଭର୍ସିଟିରେ ଟପ୍ 10 ରେଞ୍ଜରେ ରଖିଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ମୋର ଜୀବନଟା ସଫଲ ହୋଇଗଲା ଏନ୍ତା ଲାଗୁଛି। କଲେଜଟା ଖୋଲିକିରି ଏତେ ଏତେଟା ଛୁଆ ଫାଷ୍ଟରୁ ଭାବି ବୋଲି ନଥାଏ, ଆମେ 2ଟା ବେଜ୍ରେ ଏଇଟା ବହୁତ ସଫଳତା ପାଇଛି। ମହାବିଦ୍ୟାଳୟରେ 2ଟା ବେଜ୍ରେ 5-5ଟା ପାଇଛନ୍ତି, ସେଥିଲାଗି ବହୁତ ଖୁସି। କ'ଣ ଆପଣଙ୍କ ଶିକ୍ଷାନୁଷ୍ଠାନର ଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା କ'ଣ ଦେବେ? ସମ୍ବଲପୁର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ଟପ୍ 10ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଇତିହାସ ବିଭାଗରେ। ମୁଁ ଏଥିପାଇଁ ଆମର ପ୍ରିନ୍ସିପାଲ ମ୍ୟାମ୍, ପଦ୍ମିନୀ ମ୍ୟାମ୍ ଆଣ୍ଡ କଲେଜର ପ୍ରତିଷ୍ଠାତା ଅନ୍ତର୍ଯ୍ୟାମୀ ପଣ୍ଡାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କର ହିଁ ସାହାଯ୍ୟ ଆଉ ସହଯୋଗ ଦ୍ୱାରା ମୁଁ ଏ ସ୍ଥାନକୁ ପହଞ୍ଚି ପାରିଛି।
ଏବଂ ତାଙ୍କର ଆମର ବିଶ୍ୱାସ ଏବଂ ସହଯୋଗ ଲାଗି ମୁଁ ନୂଆ ପରିଚୟ ମୁଁ ସୃଷ୍ଟି କରିପାରିଛି। ଏଥିପାଇଁ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଏହି ସମ୍ବର୍ଦ୍ଧନା ସଭାର ଆମର ଅନୁଷ୍ଠିତ କରିଥିବାରୁ ତାଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ଏହା ହିଁ ମୁଁ ଶୀତଲ ମେହେର ଓଡ଼ିଆ ସମ୍ମାନ ବିଭାଗରୁ ଏଇଟା ହେଉଛି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟି ଏବଂ ସେହି ମାଟିରେ ଜନ୍ମଲାଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି, ଗୌରବ ଅନୁଭବ କରୁଛି। ଏହା ହେଉଛି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟି। ଆଜିର ସେଇ ସିକ୍ସ ସେମିଷ୍ଟର ରିଜଲ୍ଟରେ ମୁଁ ସେକେଣ୍ଡ ରେଞ୍ଜରେ ରଖି ବହୁତ ଖୁସି ଅନୁଭବ କରୁଛି। ଏଥର ସଫଳତାର ମୂଳମନ୍ତ୍ର ହେଉଛି ମୋ ମା ବାପାଙ୍କ ମୋ ଉପରେ ଥିବା ଗଭୀର ବିଶ୍ୱାସ, ସହଯୋଗ ମୋ ଗୁରୁଜନମଣ୍ଡଳୀଙ୍କ ବିଶ୍ୱାସ ଏବଂ ତାଙ୍କ ଶିକ୍ଷାଦାନରେ ଆଜି ମୁଁ ଏଠାରେ ଉପସ୍ଥିତ ହୋଇପାରିଛି। ଏବଂ ମୁଁ ଆମ ପ୍ରିନ୍ସିପାଲ ମ୍ୟାମ୍ ପଦ୍ମିନୀ ଦାସ ଏବଂ ଏହାର କଲେଜର ପ୍ରତିଷ୍ଠାତା ଅନ୍ତର୍ଯ୍ୟାମୀ ପଣ୍ଡାକୁ ବହୁତ ଧନ୍ୟବାଦ କହୁଛି। ଆଉ ପରିଚୟ ଟିକେ ଦେବେ ତ? ମୋର ନାଁ ଡିଲେଶ୍ୱରୀ ସେଠ, ମୁଇଁ କନବାର ଗାଁନୁ ଆସିଛେ। ଆରୁ ମୁଇଁ ମହିଳା ମହାବିଦ୍ୟାଳୟ କଦଲିପାଲିର ଛାତ୍ରୀ। ଆରୁ ମୁଇଁ ହିନ୍ଦୀ ଅନର୍ସରେ ସମ୍ବଲପୁରୀ ୟୁନିଭର୍ସିଟିର ଟପ୍ ଟେନ୍ରେ ତୃତୀୟ ସ୍ଥାନ ହାସିଲ କରିଛେ। ସେଥିପାଇଁ ମୁଇଁ ବହୁତ ଖୁସ୍ ଅଛେ। ଆଉ ଆମର ମହାବିଦ୍ୟାଳୟର ପ୍ରିନ୍ସିପାଲ ମ୍ୟାମ୍ ପଦ୍ମିନୀ ଦାସ ଆଉ ସାର୍ ଅନ୍ତର୍ଯ୍ୟାମୀ ପଣ୍ଡାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେ ସେମାନେ ଆମକୁ ଆଜି ଏହି ସମ୍ବର୍ଦ୍ଧନା ସଭାରେ ଏତେ ଉତ୍ସାହ କରିବା ପାଇଁ। ଆଉ ମୁଁ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ଏହି ସଭାରେ ଆମକୁ ଏତେ ଉତ୍ସାହ କରିବା ପାଇଁ। ମୋର ନାଁ ପ୍ରିୟଙ୍କା ବେହେରା, ମୁଇଁ ଜେ ଡି ଓମେନ୍ସ କଲେଜରେ ପ୍ଲସ୍ ଥ୍ରୀରେ ପଢ଼ୁଛେ। ଆଜି ଯେତେବେଳେ ଆପଣଙ୍କର କଲେଜରୁ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି, କେଉଁଥିପାଇଁ ଦିଆହେଉଛି ଆର୍ ସମ୍ବର୍ଦ୍ଧନା ଯେତେବେଳେ ଦିଆ ହେଲା ଆପଣଙ୍କୁ କେମିତି ଲାଗୁଛି? ଫାର୍ଷ୍ଟ କଥା ତ ମୁଇଁ ଭାବି ନାଇଁଥାଏ କି ମୁଁ ଏତିକି ଦୂରକେ ଆସିମି ବୋଲିକରି। ଏଇ କଲେଜ ମୋତେ ବହୁତ କିଛି ଦେଇଛେ। ଆଉ ଏଇଟା ଆମର ପ୍ଲସ୍ ଥ୍ରୀର ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରିଲା, ଯେମିତିରେ ଆମେ ମାନେ ପାଞ୍ଚଟା ଝିଅ ସମ୍ବଲପୁର ୟୁନିଭର୍ସିଟିରେ ଟପ୍ ଟେନ୍ ରାଙ୍କରେ ରହିଛୁ। ଆଉ ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛେ। ଆଉ କଲେଜଟା ଆମକୁ ବହୁତ କିଛି ଦେଇଛେ, ବହୁତ କିଛି ଶିଖିବାର ଲାଗି ମିଳିଛି ଆମକୁ। ଆଉ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଆମକୁ ବହୁତ କିଛି ଶିଖେଇଛନ୍। ଆଉ ପୁରା ନିଜର ବାଗି ରଖିକରି, ନିଜର ଛୁଆମାନଙ୍କ ବାଗି ରଖିକରି ଆମକୁ ବହୁତ ପ୍ରେମ ଦେଇଛନ୍। ମୋ ନାମ ହେଉଛି ଅଞ୍ଜୁ ବେହେରା, ମୁଁ ହାଣ୍ଡିପୋଟା ଗ୍ରାମରୁ ଆସିଛି। ଏଇଟା ହେଉଛି ଗଙ୍ଗାଧର ବେହେରାଙ୍କର ଜନ୍ମ ମାଟି। ଏଠାକାର ଥିବା କଲେଜ ଜେ ଡି ଡିଗ୍ରୀ ଓମେନ୍ସ କଲେଜରେ ପଢ଼ି ଏତେ ଦୂରକୁ ଆସି ମୁଁ ସଫଳତା ହାସଲ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋର ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକମାନଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ। ସେମାନଙ୍କର ପ୍ରେରଣା ବଳରେ ମୁଁ ଏତେ ଦୂରକୁ ଆସିପାରିଛି। ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାୟମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଚୌଟର୍କେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ଗୋ ସମଲେଇ।